ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ସବୁ ଚାଉଳର ମଣ୍ଡା ଖାଇଥିବେ। ତ ଚାଲନ୍ତୁ ଆଜି ସୁଜିର ମଣ୍ଡା କେମିତି ହୁଏ ପ୍ରସ୍ତୁତ କରିବା। ସୁଜିର ମଣ୍ଡା ପାଇଁ ପ୍ରଥମେ ଆମେ କ'ଣ କରିବା ନା ତା'ର ଯେଉଁ ପୁର ବନେଇବା। ତ ଆମେ କରେଇରେ ନଡ଼ିଆ ନେଲୁ, ନଡ଼ିଆ ମାନେ ନଡ଼ିଆ ମୁଁ କୋରିକି ନେଇଥିଲି। ତାପରେ ନଡ଼ିଆ ଉପରେ ଚିନି, ଯେଉଁ ସଫା ଚିନି, ଯେଉଁ ଆପଣ ଚାହିଁଲେ ଯେଉଁ ଗୁଡ଼ ବି ୟୁଜ୍ କରିପାରିବେ, ତାକୁ ଭଲସେ ଘାଣ୍ଟି ଦେବା। ପୁରା ସିମ୍ରେ ପୁରଟା ବନେଇବା, ପୁରା ସିମ୍ କରିକି। ତାପରେ କ'ଣ କରିବା ନା ଟିକେ ଗୁଜୁରାତି ପକାଇଦେବା। ଗୁଜୁରାତି ପକାଇଲେ ଭଲ ସ୍ମେଲ୍ ଆସେ। ତାପରେ କ'ଣ କରିବା ନା ଗୋଲମରିଚ ପକାଇଦେବା। ଆପଣମାନେ ଚାହିଁଲେ ଗୋଲମରିଚକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ ଯେଉଁ ପୁରର କେମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମର ପୁର ପୁରା ରେଡ଼ି ହେଇଗଲା। ଆମେ କ'ଣ କରିବା, ଗୋଟେ ଜାଗାରେ ପୁରକୁ ବାହାର କରିନେବା। ତାପରେ ଆମେ ସୁଜିର ଖଳି ଧରିବା। କ'ଣ କରିବା ନା ପାଣି ନେଇଯିବା କରେଇରେ। ଆପଣ ଯେତିକ ଯେଉଁ ସୁଜି ନେଇଥିବେ ତା'ର ଡବଲ୍ ପାଣି ନେବେ। ଏଠି ଦେଖନ୍ତୁ ପାଣି ଫୁଟିଗଲା। ତାପରେ ଆମେ କ'ଣ କରିବା ନା ଲୁଣ ନେଇଯିବା। ଆପଣ ଯେଉଁ ତୁମ କ୍ୱାଣ୍ଟିଟି ଅନୁସାରେ ହିଁ ଲୁଣ ନେବେ, ଯେତିକ ସୁଜି ସେତିକି ଲୁଣ ନେବେ। ଏଠି ପାଣି ଫୁଟି ହେଉଛି ପୁରା। ଆଉ ପାଣି ଫୁଟିଲା ପରେ ପୁରା ସିମ୍ କରିଦେବି। ତାପରେ ଦେଖନ୍ତୁ ମୁଁ ଏଠି ସୁଜି ପକାଉଛି। ଆଉ ସାଙ୍ଗେ ସାଙ୍ଗେ ଏପଟେ ସୁଜି ପକାଉଥିବେ, ଏପଟେ ହାତକୁ ଚଲାଉଥିବେ, କାହିଁକିନା ଟିକେ ହାତ ନ ଚାଲିଲେ ରହିଗଲେ ସୁଜି ଗୁଡ଼ା ମୁଣ୍ଡା ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି, ଏପଟେ ସୁଜି ଚଲାଉଛି ଆଉ ଯେଉଁ ଇଏଟାକୁ ଖଡ଼ିକାଟାକୁ ଆପଣ ପୁରା ଚଲେଇ ସେମିତି ଚଲେଇ ଚାଲିଥିବେ। ତା ଖଳି ନହେଲା ପର୍ଯ୍ୟନ୍ତ ପୁରା ଏମିତି ଚଲେଇବେ, କାହିଁକିନା ଥରେ ଲାଗିଗଲା ମାନେ ସେ ମୁଣ୍ଡା ମୁଣ୍ଡା ହେଇଯିବ। ଦେଖନ୍ତୁ ମୁଁ କେମିତି ଚଲେଇଛି। ସୁଜି ପୁରା ପାଣିକୁ ପିଇ ପୁରା କାଠୁଆ ହେଇଯିବ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ଏବେ ଖଳି ପୁରା ସିଝି ଆସିଲାଣି, ଭଲସେ ହେଇଗଲା। ଆଉ ଟିକେ, ଆଉ 5 ମିନିଟ୍, 5-10 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ପାଣି ଦେଖନ୍ତୁ ମୁଁ କେତେ ଦେଇଥିଲି, 2 ଡବଲ୍ ପାଣି ଦେଇଥିଲି, କିନ୍ତୁ ଶୁଖିକି ମାନେ ଅଳ୍ପ ହେଇଗଲାଣି ପାଣି। ତ ଆପଣ ସେଇ ଅନୁସାରେ ସୁଜି ଅନୁସାରେ ଆପଣ ପାଣି ଦେବେ, ଯେତିକି ସୁଜି ଦେବେ ତାର 2 ଡବଲ୍ ହିଁ ପାଣି ଦେବେ। ଏବେ ମୋର ଖଳି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ମୁଁ ଖଳିକୁ ଗୋଟେ ଥାଳିରେ ବାହାର କରି ନେଇଛି। ତାପରେ ଆପଣ ତାକୁ ଟିକେ ପାଣି ନେଇ ସେମିତି ଉଷୁମ ଉଷୁମ ଥିବ ଏମିତି ଚକଟିବେ, ଯେମିତି ଅଟା ଚକଟା ଯାଏ ଆପଣ ସେମିତି ଚକଟିବେ। ଯେତେ ଆପଣ ତାକୁ ଚକଟିବେ ସେ ଯେଉଁ ପିଠାଟା ସେତେ ନରମ ହେବ। ଆଉ ଥଣ୍ଡା ଜମା ବି କରିବେନି, ଉଷୁମ ଥିବ ଖଳି ସେଥିରେ ପାଣି ଲଗେଇ ଚକଟିବେ। ଦେଖନ୍ତୁ ମୁଁ କେମିତି ଚକଟୁଛି, ସେମିତି ଚକଟିଲେ ପୁରା ତୁଳା ପରିକା ପିଠା ହେବ। ଏବେ ମୋର ଦେଖନ୍ତୁ ସବୁକୁ ମୁଁ ଭଲସେ ପୁରା ଚକଟି ନେଇଛି, ନରମ କରି ନେଇଛି। ତାପରେ ଆମେ ଚାଲନ୍ତୁ ପିଠା ବଳିବା। ଆମେ କି ଛୋଟ ନେଇକି ପିଠା ପାଣିରେ ଆସ୍ତେ ଆସ୍ତେ କରିକି ପାଣିରେ ବଳିବା। ଆଉ ମୁଁ ତ ମୋର ଏମିତି ସୁଜି ମଣ୍ଡା ବନାଏ, ଆପଣମାନେ କେମିତି ସୁଜି ମଣ୍ଡା ବନାନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋତେ। ଆଉ ପିଠାଟା କଲାବେଳେ ଆପଣ ତା ମୁହଁଟାକୁ ପୁରା ଭଲ କି ବନ୍ଦ କରିବେ, ନହେଲେ ସେ ଯେଉଁ ଆପଣ ଛାଣିଲା ଟାଇମ୍ରେ କ'ଣ ହୁଏ ନା ସେ ମୁହଁ ଖୋଲିକି ପୁର ସବୁ ବାହାରିଯିବ। ତାପରେ ଦେଖନ୍ତୁ ମୋର ସବୁ ପିଠା, ମୁଁ ସବୁ ପିଠାକୁ ବଳି ପୁରା ମାନେ ବନେଇ ଦେଇ ସାରିଲିଣି। ଚାଲନ୍ତୁ ଏବେ ତାକୁ ଛାଣିବା। ଦେଖନ୍ତୁ କେତେ ନରମ ଆଉ ସଫ୍ଟ ହେଇଛି। ଚାଲନ୍ତୁ ଏବେ ତେଲରେ ବସେଇକି ତାକୁ ଛାଣିବା। ଦେଖନ୍ତୁ, ମୁଁ ଏବେ ତେଲ ତାତିଗଲା, ମୁଁ ଏବେ ଗୋଟେ ଗୋଟେ ପିଠା ଛାଡ଼ି ଦେଉଛି। ଆଉ ଆପଣ ତେଲକୁ ବେଶୀ ତତେଇବେନି। ମୋର ଏଠି ତେଲଟା ବହୁତ ମାନେ ଗରମ ହେଇଗଲା, ତ ଆପଣ ବେଶୀ ଗରମ କରିବେନି, ପୁରା ସିମ୍ ଜାଳରେ ହିଁ ଛାଣିବେ ତାକୁ। ସିମ୍ କରିକି ଛାଣିଲେ ଆସ୍ତେ ଆସ୍ତେ ଲାଲ ଲାଲ ହେଇଯିବ, ନହେଲେ ସବୁ ପୋଡ଼ିକି ଖରାପ ହେଇଯିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା, ଏବେ ମୁଁ ବାହାର କରି ନେଉଛି। ମୋ ପିଠା ରେଡ଼ି ହେଇଗଲା। ଆଉ ବେଶୀ ଲାଲ କରିବେନି, କାହିଁକିନା ବେଶୀ ଲାଲ କଲେ ଟିକେ ପୋଡ଼ା ପୋଡ଼ା ପରିକା ଲାଗିବ। ଏମିତି ହାଲକା ବ୍ରାଉନ୍ ଲାଲ ଥିବ, ବାହାର କରିନେବେ। ଦେଖନ୍ତୁ, ମୋର ପିଠା କେତେ ସୁନ୍ଦର ହେଲା ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ତା ଭିତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି, ତା ଭିତରେ ବି ପୁରା ନରମ ହେଇଛି। ଆଉ ଆପଣଙ୍କୁ ଆଜି ମୋ ଭିଡ଼ିଓଟି, ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଆପଣ ଘରେ ବି ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ମାନେ 2 3 ଦିନ ପର୍ଯ୍ୟନ୍ତ ଏମିତି ନରମ ହିଁ ହେଇକି ରହିବ।